ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟମାନେ, ଆଜି ଆମେ ଇସାହାକଙ୍କ କାହାଣୀ ଶୁଣିବା। ଅବ୍ରାହାମ ବୃଦ୍ଧ ଓ ଗତବୟସ୍କ ହୁଅନ୍ତେ, ତାହାର ଦାସକୁ ଜଙ୍ଘରେ ଛୁଇଁ ଶପଥ କରାଇ କହିଲେ, ତୁମ୍ଭେ ଆମ୍ଭର ପୁତ୍ର ଇସାହାକଙ୍କ ନିମନ୍ତେ ମୁଁ କିଣାନୀୟ ଦେଶରେ ବାସ କରୁଅଛି, ମାତ୍ର ଏହି କିଣାନୀୟର କନ୍ୟାକୁ କୌଣସି ବିବାହ ଗ୍ରହଣ କରିବ ନାହିଁ, ମାତ୍ର ଆମ୍ଭ ଦେଶୀୟ ଜ୍ଞାତିମାନଙ୍କ ନିକଟକୁ ଯାଇ ମୋହର ପୁତ୍ର ଇସାହାକଙ୍କ ନିମନ୍ତେ କନ୍ୟା ଆଣିବ। ମୋର ପ୍ରିୟମାନେ, ସେଥିରେ ତାହାର ଦାସ ଆପଣା ପ୍ରଭୁ ଓ ଓଟମାନଙ୍କ ମଧ୍ୟରୁ 10ଟି ଓଟ ଓ ପ୍ରଚୁର ସର୍ବପ୍ରକାର ଉତ୍ତମ ଦ୍ରବ୍ୟ ଧରି ଅରାମନହରିୟମ ଦେଶର ନାହର ନଗରକୁ ଯାତ୍ରା କଲେ। ସେହିଠାରେ ସେ ଏହି ପ୍ରାର୍ଥନା କଲେ, ହେ ମୋର କର୍ତ୍ତା ଅବ୍ରାହାମଙ୍କର ସଦାପ୍ରଭୁ ପରମେଶ୍ୱର, ବିନୟ କରୁଅଛି, ଆଜି ମୋ ସମ୍ମୁଖରେ ଶୁଭଫଳ ଉପସ୍ଥିତ କର, ଆଉ ମୋ ପ୍ରଭୁ ଅବ୍ରାହାମଙ୍କ ପ୍ରତି ଦୟା କର। ସେଥିରେ ସେହି ନଗରର କନ୍ୟାମାନେ ଜଳ ନେବାକୁ ଆଣିଲେ ଓ ସେହି ଦାସ କୂପ ନିକଟରେ ଠିଆ ହୋଇଥିଲେ। ଯିଏ ମୋତେ କଳସ ନୁଆଇଁ ଜଳ ପାନ କରାଇବ ଓ ମୋ ଓଟକୁ ସୁଦ୍ଧା ଜଳ ପିଆଇବ, ସେ ତୁମ୍ଭର ଦାସ ଇସାହାକଙ୍କ ନିମନ୍ତେ ନିରୂପିତ କନ୍ୟା ହେଉ। ଠିକ୍ ସେହିପରି ରିବିକା ଅବ୍ରାହାମଙ୍କ ଦାସ ଯେପରି ପ୍ରାର୍ଥନା କରିଥିଲେ, ସେହିପରି ଜଳ ପିଇବାକୁ ଦେଲେ। ସେହି କନ୍ୟା ପରମ ସୁନ୍ଦରୀ ଥିଲା। ସେ ଜଳପାନ କରାଇଲା ଉତ୍ତାରେ ଦାସ ତାଙ୍କୁ ଅଧ ଭରି ପରିମିତ ସୁବର୍ଣ୍ଣ ନଥ ଓ ହସ୍ତ ନିମନ୍ତେ 10 ଭରି ପରିମିତ ଦୁଇ ସୁବର୍ଣ୍ଣ ବଳା ଦେଇଦେଲେ ଓ ତାଙ୍କର ପରିଚୟ ପଚାରିଲେ। ସେଥିରେ ଦାସ କହିଲେ, ଆଜି ରାତ୍ର କ୍ଷେପଣ କରିବାକୁ ତୁମ୍ଭ ଗୃହରେ ସ୍ଥାନ ଅଛି କି? ସେଥିରେ ରିବିକା କହିଲା, ହେ ହଁ, ଅଛି। ରିବିକାର ଭ୍ରାତା ଥିଲା, ତାଙ୍କର ନାମ ଲାବନ। ସେହି ଦାସ ନିକଟକୁ ଯାଇ ତାଙ୍କୁ ଗୃହକୁ ନେଲେ ଓ ତାହାର ପ୍ରଭୁ ଅବ୍ରାହାମ ଯାହା କହିଥିଲା, ତାହା ପ୍ରକାଶ କଲେ। ସେଥିରେ ସେମାନେ, ଅର୍ଥାତ୍ ଲାବନ ଓ ତାଙ୍କର ଜ୍ଞାତି କୁଟୁମ୍ବ, ରିବିକାକୁ ଇସାହାକଙ୍କୁ ବିବାହ କରିବାକୁ ରାଜି ହେଲେ ଓ ଇସାହାକଙ୍କ ରିବିକାକୁ ପ୍ରେମ କଲା ଓ ବିବାହ କଲା। ଆମେନ୍। ପୁଣି ଥରେ ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।